ଇନୁ କାଜି ଘନା ଦେଖତେ ନାଚିନି ପାରେ ଯେ ଟିକେ ମୋର ଆନୁ ଅଛି ଜ୍ୱର ଭମରା ସେ ପିଲେ ଦେଖି ଆସ ହା ଦିଦି ନାଇଁ ନ ଆରୁ ସେ କହର ବୁଆକୁ ଦେଖିବ ହେଲେ କେରେ କେନ୍ତା ଲୋକଟେ ବୋଲୁକୁଲିକି ଦେଖୁଛୁ ଯେ ଦେଖୁଟା ତୁଇ ମୁଇଁ ହଲେ ତୁମେ ଆଣିଛୁକିନି ଜିମା ନାଚି ତୁଇ ଖାଲି ହଲାବୁ ତ ଲେନ୍ କେ ବାକି ମୁଇଁ ସମଲାମି ନ କର ଆଗ ଭାରି ନାଚବୁ ତୁଇ ରଖିଥିଲୁ ଏତକି କଲା ବୋଲଛେ ଆଗ ଭାରି ନାଚ ମୁଇଁ କେନ୍ତା କର୍ମି କର କୁମନା ବୁଝାମି କେ ଭାରି ନାଚମି ରେ ପୁଆ ମତେ ପୀଡ଼ା ନାଚିଲେ ମୋର କେନ୍ଦା ନାଚିନି ଯେ ହେଲେ ମୁଁ ଘରେ ନାଚିମି ତମେ ଏନ୍ତା କମ କେନ୍ତା କରସବ ଘରେ ନାଚମି ବୋଲଛ ଯେ ତୁଇ ଦୁଇ ନମ୍ବର ହେଲେ ନାଚିବୁ ଚାଲ ମୁଇଁ ଆଗ ଭାରି ନାଚମି ବୋଲେ ଜିମି ନା ନେଇ ଯା ହେ ପଟି ତୁ ବଢ଼ିଆ ନାଚିବୁ ଦେଖୁଛୁ କେନ୍ତା ନାଚୁଛି ଯେ ହେଟା ନେଇ ଜାନେ ମୁଁ ନାଚିବି ବୋଲେ ନାଚିମି ଏ ମୋର ଗୋଡ଼ ଧରଲେନି ହେ ଆଡ଼କି ଯା ଧରବୁ ଯା ଖେବୁ କନା ମୋର କେନ୍ଦା ନି ଯାଏ ଏ ବୋ ତୁଇ କେନ୍ତା ବିଗଡ଼ି ଆସିବୁ ପହିଲେ ଖ କ ନାଚ କର ଘରେ ନାଚୁ ତୁ ଆନ ତୁଇ ମୁଇଁ ନାଚି ଯିମି ଘରେ ନାଚମି ଚୋହଟା ଦେଖ ମଣ୍ଡଲୀ ହା ଦେଖ କ୍ୟାରିୟର ବନିଛନ୍ ଦେଖ ବିଡ଼େ ନି ବଢ଼ିଟା ଯେନ୍ ହିସାବ ମଣ୍ଡଲୀ ବୋଇଲେ ଖାଇବାର ପରେ ଧୁମ ଦେବି ବୋ ଯିମି ଏନ୍ତା ବୋଇଲେ ସକାଳେ ଗହମ ବରା ବେଲା କି ଆମତୁନ ଇଏ ବୁଆ ଓ ହଉ ତମେ ଯିବ କିନି ସଭେ ରେଡ଼ି ହେଲା ତୁମେ କେନ୍ତା ବାହାନିସ ଏଇ ଥରେ କହୁଛେ ଯିବ ବୋଲେ ଚାଲ ନହେଲେ ଥ ସଭେ ବାହାରି ଗଲ ଦେଖଲ ହାତେ ଖାଲି ଗାହକ ନି ବାର ବାର ତୁ କାଁ କହୁଛି ଯେ ଖେପ ନି ବାହାରେ ବିଲକୁଲ ନି ନୁଆରୁ ପଛେ ନିଜେ ଆଜ୍ଞା ମୁଟା କେ ନେଲେ ସେ ଯାହାର ମନେ ଭକ୍ତି ଥିବା ହାତ ଯିବା ବୋ ଅଠର ତୋର ମୋଟଗେନା ଡାକି ଜିନିପାରେ ହେ ଉପର ବାଲା ସବୁ ଦେଖୁଛେ ନ ଜାଣୁଛେ ହେ କି କେନ୍ତା କହୁଛି ଯେ ସବ କ୍ଷୀର ହିସାବ ପାରେ କରବୁ ହେଁ